is Reporters Today, Odisha's fastest growing web news channel. Swadhinatara 72 barsha pore tatha 20 barsha rajyare gotiye sarkar thiba satte madhya aji bi abhalito hoi rahichanti bahu garib o adivasi shrenir loke. Unnati bikas o adivasi manang pai sarkar anek yojana karutubara dindima pituchanti. Kintu Jajpur jila Dharmashala block antargata Cheliyapada gaan Susan Deuri bibhinna samasya madhyare thai bi sarkari yojana tharu bahu durare. 3 barsha tale ek durghatane goda haraichanti Susan. ସେ ସବୁଦିନ ପାଇଁ ଅକର୍ମଣ୍ୟ। ଘରେ କୁନି କୁନି ତିନି ପୁଅ ଝିଅ ଓ ବୃଦ୍ଧ ପିତାମାତା। ତାଙ୍କ ସ୍ତ୍ରୀ ବର୍ତ୍ତମାନ ଭିକ ମାଗି ପରିବାର ଚଳାଉଛନ୍ତି। ବୁଢ଼ା ବାପା ମାଆଙ୍କ ପାଇଁ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ନାହିଁ। ସରକାରଙ୍କର କୌଣସି ସହାୟତା ଏହି ପରିବାର ପାଖରେ ପହଞ୍ଚି ପାରି ନାହିଁ। ଗୋଡ଼ କଟା ହେଇ ଆକ୍ସିଡେଣ୍ଟ ହେଇଥିଲା। କୋଉ ଜାଗାରେ? ଚରଧରରେ। ଆପଣ କଣ କରନ୍ତି? କାମ କରୁଥିଲି ପାହାଡ଼ରେ। ଫେରୁଥିଲା ସମୟରେ ଗୋଡ଼ ଆକ୍ସିଡେଣ୍ଟ ହେଲା। ଗୋଡ଼ କଣ ଚତୁର୍ଦ୍ଧ ପଡ଼ିଲା। କଟା ମେଡିକାଲ ଗଲା। କଟା ଗୋଡ଼ କଟା ହେଇଥିଲା। ଆପଣ ପିଲା ପରିବାର କେତେ ଜଣ ଅଛନ୍ତି? ପିଲା ପରିବାର ଆମ ସାତ ଜଣ ପରିବାର। କିଏ କିଏ? ମା, ବୁଢ଼ୀ ମା, ବୁଢ଼ା ବାପ, ସ୍ତ୍ରୀ, ମୋ ଛୁଆ ତିନୋଟି। ପିଲା ପାଠ ପଢ଼ାଉଛନ୍ତି? ଛୁଆ ପାଠ ପଢ଼ୁଛନ୍ତି, ହେଲେ ତାଙ୍କ ବହି ବସ୍ତାନି ଖର୍ଚ୍ଚ କରିବା ପାଇଁ ପଇସା ଟିକେ ପାଉନୁ। ସରକାର କତିରେ ଯାଇ ଆବେଦନ କରୁଛୁ, କିନ୍ତୁ ସରକାର ଶୁଣୁନାହାନ୍ତି। ଆଉ ଦୌଡ଼ି ଦୌଡ଼ି ବହୁତ ହତାଶ ହୋଇ ରହିଲୁଣୁ। ଆଉ ସରକାର ଏତିକି ଦାବି କରୁଛି, ଆମର କେମିତି ସବୁ ଭତ୍ତା, ଘର ଖଣ୍ଡେ, ରାସନ କାର୍ଡ଼ ଖଣ୍ଡେ ମିଳୁ। ବାରମ୍ବାର ଅଧିକାରୀଙ୍କ ନିକଟକୁ ଧାଇଁ ଧାଇଁ ନୟାନ୍ତ ହୋଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଅଭାବ ଅନଟନରେ ଅତିଷ୍ଠ ହୋଇ ସୁଶାନ୍ତଙ୍କ ସ୍ତ୍ରୀ ସପରିବାର ଆତ୍ମହତ୍ୟା କରିବାକୁ ଗଣମାଧ୍ୟମ ନିକଟରେ ଚେତାବନୀ ଦେଇଛନ୍ତି। ଘର ଅସୁବିଧା ହେଇଛି, ଆଉ କ'ଣ କରି କ'ଣ ହେଇଛି? ଆପଣଙ୍କର କିଏ ଅଛି? ମୋତେ ଆଉ କିଏ କରିଦେବ? ଆପଣଙ୍କର ସମୟରେ ଅସୁବିଧା ନାହିଁ କି? କେତେ କାହାକୁ ଜଣେଇଛନ୍ତି? କାହାକୁ? ସମସ୍ତଙ୍କୁ ଜଣେଇଛୁ ଆଜ୍ଞା। କେହି ହେଲେ ଶୁଣୁନାହାନ୍ତି, ଆଉ କ'ଣ କରିବା? ଆତ୍ମହତ୍ୟା କରିବା ବାଧ୍ୟ ହେଉଛି। ଆପଣ ଆତ୍ମହତ୍ୟା କ'ଣ ପାଇଁ କରିବେ? ଆଗ ମୁଁ ଏତେ ଯତ୍ନ ସହିପାରିବିନି। ମୋର ଆଉ କିଏ ଅଛି ବାସନା? ମୁଁ ପର ଲୋକଙ୍କ ମାଜିକିନି ଛୁଆଙ୍କୁ ପୋଷୁ। ଅପରପକ୍ଷରେ ଗ୍ରାମବାସୀ ପରିବାରର ଦରିଦ୍ରତାକୁ ନେଇ ସମବେଦନା ଜଣାଇବା ସହ ଏମାନଙ୍କୁ ତୁରନ୍ତ ସରକାରୀ ଯୋଜନାରେ ସାମିଲ କରାଯାଉ ବୋଲି ଦାବି କରିଛନ୍ତି। ଯିଏ ହେଉଛି ବିକଳାଙ୍ଗ ବ୍ୟକ୍ତି ଅଛି ସୁଶାନ୍ତ ଦେଉରି, ସିଏ ଆଜିକୁ 2-3 ବର୍ଷ ହେଇଯିବ ଯାଇଥିଲା। ହେଉଛି ଚଡ଼େଧରରୁ ଫେରୁଥିବା ଅବସ୍ଥାରେ ଗାଡ଼ି ଆକ୍ସିଡେଣ୍ଟ ହେଲା। ତାପରେ ତାଙ୍କ ବାପା ନେଇକି କଟକରେ ପକାଇଲେ। କଟକରେ ପଡ଼ିବା ଟ୍ରିଟମେଣ୍ଟ ସମୟରେ ପଇସା ଅଭାବରୁ ଘରକୁ ଫେରି ଆସିଲେ। ଭରଣ ପୋଷଣ ଆଜ୍ଞା, ତାଙ୍କର ତ ପରିବାର ହେଉଛି 7ଟି ପରିବାର, ରୋଜଗାର ପୁଅ ଗୋଟିଏ ପୁଅ ମାତ୍ର ତାଙ୍କର ଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କ ବାପା ହେଉଛି ଦେଉରି କାମ କରି ମାଗି ଯାଚି ଆଣିକି ଚଳୁଛନ୍ତି। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ତୁରନ୍ତ ତାଙ୍କୁ ତାଙ୍କ ବାପାକୁ 68 ବର୍ଷ ହେଲାଣି, ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦିଅନ୍ତୁ। ଏବଂ ସୁଶାନ୍ତ ଦେଉରିକି ଯାହାର ହାଣ୍ଡିକ୍ୟାପ୍ 60% ତାଙ୍କୁ ମଧ୍ୟ ବିକଳାଙ୍ଗ ଭତ୍ତା ଯୋଗାଇ ଦିଅନ୍ତୁ। ଏବଂ ପ୍ରଧାନମନ୍ତ୍ରୀ ଆବାସରେ ଗୋଟେ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଆମେ ଜିଲ୍ଲାପାଳଙ୍କ ପାଖରେ ଦାବି ରଖୁଛୁ। ଯାଜପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।